ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ବହୁତ ଖୁସି ଥିଲି, କାରଣ ଆଜି ବହୁତ ଦିନ ପରେ ମୋ ଇଚ୍ଛା ପୂରଣ ହେବାକୁ ଯାଉଥିଲା। ଆଜି ଆମେ ପୁରା ଫ୍ୟାମିଲି ମିଶି ବାହାରି ପଡ଼ିଥିଲୁ ଗୋଟେ ଏମିତିଆ ସୁନ୍ଦର ଜାଗା, ଯେଉଁଠିକି ଯିବାକୁ ବହୁତ ଦିନ ତଳୁ ଇଚ୍ଛା ଥିଲା। ତ ବାଟରେ ଯାଉ ଯାଉ ଭୋଗ କରିବାରୁ ବୋଉଙ୍କର ଜରି ପୁଟୁଳି ଖୋଲି ଦେଇଥିବାରୁ ସେଥିରୁ ବାହାରିଥିଲା ଗରମ ଗରମ କାକେରା। ଆଉ ଆମେ ସମସ୍ତେ କାକେରା ଗୋଟେ ଗୋଟେ ଖାଇ ବାହାରିଲୁ। ତାପରେ ଇନ୍ଦ୍ର ଦେବତା କାହିଁ କେଜାଣି ରାଗିଲେ ଆମ ଉପରେ, ବର୍ଷା ଛେଚି ଦେଇଗଲେ ରାସ୍ତାରେ। ମନ ତ ଦୁଃଖ ହେଇଗଲା, କିନ୍ତୁ ଯାହା ହଉ, ଟିକେ ପରେ ବର୍ଷା ଛାଡ଼ି ଯାଇଥିଲା ଆଉ ଆମେ ଆସି ଆମ ଜାଗାରେ ପହଞ୍ଚି ଯାଇଥିଲୁ। କିନ୍ତୁ ଭଗବାନ ବୋଧେ ମୋ ଖୁସି ଚାହୁଁନଥିଲେ, ପୁଣି ସେଇ ଜାଗାରେ ବର୍ଷା ପକେଇଲା। ଲୋକ ସବୁ ଛିନଛତ୍ର ହେଇ ଯିଏ ଯୁଆଡ଼େ ପାରିଲେ ପଳେଇଲେ। କିଛି ସମୟ ବର୍ଷା ଛାଡ଼ିଲା ପରେ ଆମେ ଲେଟ୍ ନକରି ଜଲ୍ଦି ଜଲ୍ଦି ସେଇ ଜାଗା ଉପରକୁ ପଳେଇଥିଲୁ। ମୁଁ ତ ପୁରା ପାଗଳ ହେଇଯାଇଥିଲି ଏଠି ଏତେ ଗାଡ଼ି ପାର୍କିଂ ଦେଖି। ହଁ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ ଆମର ନୟାଗଡ଼ ଜିଲ୍ଲାରେ ଥିବା ଫତେଗଡ଼ ରାମ ମନ୍ଦିର ପାଖରେ। ଆଉ ସେଠି ଯାଇ ଲାଇନ୍ରେ ଛିଡ଼ା ହୋଇ ଠାକୁରଙ୍କର ଦର୍ଶନ କରି, ଦୀପ ଜାଳି ଆମେ ମନ୍ଦିରକୁ ପୁରା ମନ ପୁରେଇ ଦେଖିଥିଲୁ। କାରଣ ଯେଉଁ କଷ୍ଟରେ ଆମେ ଏଠି ଆସି ପହଞ୍ଚିଥିଲୁ, କେଜାଣି ପୁଣି ଆଉ ସେକେଣ୍ଡ ଟାଇମ୍ କେବେ ଚାନ୍ସ ମିଳିବ କି ନାହିଁ। ମନ୍ଦିରଟି ଏତେ ସୁନ୍ଦର ହେଇଥିଲା ଯେ ମନ ଭରୁନଥିଲା। ମନ୍ଦିର ଦର୍ଶନ ପରେ ପାଳିଥିଲା ଭୋଗ ଖାଇବାର। କିନ୍ତୁ ଏଠି ବି ଏତେ ଲାଇନ୍ ଲାଗିଥିଲା ଯେ ପୁରା ମୁଣ୍ଡ ଟେନସନ୍ ହେଇଗଲା। ପାଖାପାଖି ଅଧଘଣ୍ଟା ପରେ ମୋତେ ଟିକେଟ୍ ମିଳିଥିଲା। ତାପରେ ଆମେ ସମସ୍ତେ ଯାଇ ବସି ପଡ଼ିଲୁ ଖାଇବା ପାଇଁ। ଗୋଟେ ପରେ ଗୋଟେ ସବୁ ଆଇଟମ୍ ଆସିଗଲା: ଭାତ, ଡାଲମା, ଶାଗ, ମହୁର, ଖଟା, ବେସର। ସବୁ ଜିନିଷ ବହୁତ ହି ଟେଷ୍ଟି ହେଇଥିଲା ଆଉ ପେଟ ମନ ଶାନ୍ତି କରି ଆମେ ଖାଇଥିଲୁ। 100 ଟଙ୍କା ଥାଳି ପିଛା ନେଉଛନ୍ତି, କିନ୍ତୁ ମନ ଶାନ୍ତି କରିକି ଯେତେ ଇଚ୍ଛା ଖାଇପାରିବ। ସେଠୁ ସରିଲା ପରେ ଆମେ ବାହାରି ପଡ଼ିଥିଲୁ। ଆଉ ଥରେ ଦର୍ଶନ ସାରି ବାହାରି ଆସିଥିଲୁ ବାହାରକୁ। ବାଟରେ ଆସୁ ଆସୁ ମୋ ନଜର ପଡ଼ିଥିଲା କ୍ୟୁଟ୍ କ୍ୟୁଟ୍ ପପି ଉପରେ। ତାପରେ କ'ଣ, ସେତିକିରେ ବୁଲା ସରିଲା? ପୁଣି ଆମେ ବାହାରି ଗଲୁ ନୟାଗଡ଼ରେ ହେଇଥିବା ଆମର ମା ବୈଷ୍ଣବୀ ଦେବୀ ମନ୍ଦିର ବୁଲିବା ପାଇଁ। ସେଠି ପହଞ୍ଚୁ ପହଞ୍ଚୁ ପାଖାପାଖି ସନ୍ଧ୍ୟା ହେଇଯାଇଥିଲା, କିନ୍ତୁ ଲେଟ୍ ନକରି ଆମେ ସେଠୁ ଜଲ୍ଦି ଜଲ୍ଦି ବାହାରି ଗଲୁ। ଦେଖନ୍ତୁ, ଏଠି ସନ୍ଧ୍ୟା, ଏଠି ମାଆଙ୍କର ଟାଇମ୍ ଟେବୁଲ୍ ସବୁ ଲେଖା ହେଇଥିଲା ବୋର୍ଡ଼ରେ। ଆମେ ସବୁ ଜଲ୍ଦି ଜଲ୍ଦି ହୋଇ ପଳେଇଥିଲୁ, କାରଣ ରାତି ହେବାକୁ ଆସିଥିଲା। ଦୁଇପଟେ ଚାରିଆଡ଼େ ଦୋକାନ ବଜାର ସବୁ ଲାଗିଥିଲା। କୌଣସି ପ୍ରକାର କିଛି ଅସୁବିଧା ହେବାର ନଥିଲା। ଯେହେତୁ ଉପରକୁ ଯିବା ପାଇଁ ଗାଡ଼ି ସୁବିଧା ନଥିଲା, ତ ସମସ୍ତଙ୍କୁ ଚାଲିକି ଯିବାକୁ ପଡ଼ୁଥିଲା। ବେଶୀ ବାଟ ନଥିଲା, ଅଳ୍ପ ବାଟ ଥିଲା। କିନ୍ତୁ ସେଠାରେ କ୍ୟାମେରାର ଆଲାଉ ନଥିଲା। ତେଣୁ ଆମେ ବାହାରୁ ହିଁ କିଛି ବୁଲାବୁଲି କରି ଟିକେ ଟିକେ ଭିଡ଼ିଓ ଆଉ କ୍ଲିପ୍ ନେଇଯାଇଥିଲୁ ଆଉ ମାଆଙ୍କ ପାଖରେ ବାହାରେ ଠିଆ ହୋଇ ଫଟୋ ଉଠାଇ ଦେଇଥିଲୁ। ତାପରେ ସେଠୁ ବାହାରୁ ବାହାରୁ ପାଖାପାଖି ଆମକୁ ପୁରା ରାତି ହେଇଯାଇଥିଲା। ତାପରେ ବାହାରେ ଆସି ବୁଲିଲା ବେଳକୁ ମୋ ନଜର ପଡ଼ିଥିଲା ଏଇ ନୟାଗଡ଼ ପାଖରେ ମାର୍କେଟରେ ବିକ୍ରି ହେଉଥିବା ଏଇ ଶୁଖୁଆ ଉପରେ। ବାପରେ, ଏତେ ସାରା ଶୁଖୁଆ ଦୋକାନ! ପୁଣି କିଛି ବାଟ ଆସିଲା ପରେ ଆମେ ଗାଡ଼ି ଅଟକି ଯାଇଥିଲା ଚାହା ଦୋକାନ ପାଖରେ। ତ ସେଠାରେ ଆମ ଅପାଙ୍କର କ୍ୟୁଟ୍ ସା ସ୍ମାଇଲ୍ ଦେଖି ଆମେ କପେ କପେ ଚାହା ପିଇ ପୁଣି ବାହାରି ପଡ଼ିଥିଲୁ ଆମ ଘର ଅଭିମୁଖେ। ଦଶହରାରେ ମାଆଙ୍କୁ ତ ଦର୍ଶନ କରିପାରିନଥିଲୁ, କିନ୍ତୁ ତାଙ୍କ ଭସାଣି ଦେଖିବାର ସୁଯୋଗ ପାଇଥିଲୁ। ବାଟରେ ଆମେ ମାଆଙ୍କର ଦଶହରା ଭସାଣି ଦେଖି ଦେଖି ଆସିକି ହୋଟେଲରେ ପହଞ୍ଚିଗଲୁ ଖାଇବା ପାଇଁ। ଯେହେତୁ ରାତି ବହୁତ ହେଇଯାଇଥିଲା, ତ ନ ଖାଇଲେ ତ ଯାଇହେବନି। ଆଉ ହୋଟେଲ ଆସିଲେ ମୋ ପୁଅ ଦୁଇ ଜଣଙ୍କର ତ ଖୁସି କହିଲେ ନ ସରେ। ସେଠାରେ ପହଞ୍ଚିଲା ପରେ ଗୋଟେ ପରେ ଗୋଟେ ଜିନିଷ ଆମ ପାଖକୁ ଆସିଲା ଆଉ ଆମକୁ ଏତେ ଜୋରେ ଭୋକ ହେଉଥିଲା ଯେ ସବୁ ଜିନିଷ ଖାଇକି ଆମେ ପ୍ଲେଟ୍ ସଫା କରିଦେଇଥିଲୁ ଆଉ ଲାଷ୍ଟରେ କୋଲ୍ଡ ଡ୍ରିଙ୍କସ୍ ପିଇ ସେଠାରୁ ବିଦାୟ। ସାଙ୍ଗମାନେ, ଯଦି ମିନି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ମୋତେ ଫଲୋ କରିବାକୁ ଜମା ଭୁଲିବେନି। ଆଉ ପ୍ଲିଜ୍ କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚୟ ଲେଖିବେ। ରହୁଛି, ଜୟ ଜଗନ୍ନାଥ।